ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଷ୍ଟୋରି ଟେଲିଂ କହିବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ, ଟିକେ ଶୁଣିଲେ ମଜା ବି ଆସିବ। ବହୁତ ବର୍ଷ ପୂର୍ବେ ଗୋଟେ ହମ୍ବଲ କୃଷକଟେ ରହୁଥିଲା। ତାର ମୋଟିଭ କଣ, ସେ ଯେତେବେଳେ ବି ଉଠେ କି ଶୋଏ କି ଖାଏ, ତା ପୂର୍ବରୁ ଅନଲି ସେ କହିବ, "ହେ ବିଷ୍ଣୁ, ତମେ ହଉଛ ମୋର ବଳ।" ଏତିକି ହିଁ କୁହେ। ନା ସିଏ ଧନୀ, ନା ସିଏ କୌଣସି ରିଚୁଆଲ ବିଷୟରେ ଜାଣେ, କିଛି ବି ଜାଣେନି। କିନ୍ତୁ ତାର ପ୍ରତିଦିନ ଏଭ୍ରି ଲାଇଫଷ୍ଟାଇଲରେ ସକାଳୁ ଉଠିବ ମାତ୍ରେ ସେ କହିବ, "ହେ ବିଷ୍ଣୁ, ତମେ ମୋର ଶକ୍ତି, ତୁମେ ହିଁ ମୋର ବଳ।" ଖାଇବା ପୂର୍ବରୁ ବି ସେ ସେମ୍ ବିଷ୍ଣୁକୁ ହିଁ ଡାକିବ। ଶୋଇବା ପୂର୍ବରୁ "ହେ ବିଷ୍ଣୁ", ଓନ୍ଲି ତାର ଏଇ ଗୋଟିଏ ଲାଇନ ହିଁ ସବୁବେଳେ ରୁହେ। ହେଲେ ଗୋଟେ ଥର କଣ ହେଇଛି, ଗୋଟେ ବ୍ରାହ୍ମଣ ତାଙ୍କୁ ଦେଖିଲେ। ହେଲେ ବ୍ରାହ୍ମଣ କହିଲେ, "ତୁ ତ କୌଣସି ରିଚୁଆଲ ବିଷୟରେ ଜାଣିନୁ, ନା କୌଣସି ମନ୍ତ୍ର ଜାଣିଛୁ, କିଛି ତ ଜାଣିନୁ। ତୋ କଥା ବିଷ୍ଣୁ କାହିଁକି ବା ଶୁଣିବେ?" ହେଲେ କୃଷକ ଦୁଃଖ କଲା। ସେଇ ଦିନଟି ଗଲା। ବ୍ରାହ୍ମଣ ଜଣକ ଘରକୁ ଯାଇକି ନିତ୍ୟକର୍ମ ସାରିକି ଶୋଇଲେ। ସ୍ୱପ୍ନରେ ଭଗବାନ ସ୍ୱୟଂ ବିଷ୍ଣୁ ଆସିକି ତାଙ୍କୁ କହିଲେ, "ଆଜିର ପୁରା ଦିନଟି ଯାକରେ ଯେଉଁମାନେ ମତେ ଯେତିକି ଡାକିଛନ୍ତି, ଫାଷ୍ଟ ଡାକ ମୁଁ ଶୁଣିଲି ସେଇ କୃଷକର।" ସେଇ କୃଷକର ନାଁ ଥିଲା ଧ୍ରୁବ। ତ ସେ କହିଲେ, "ମୁଁ ଧ୍ରୁବର ନାଁ ଡାକ ହିଁ ଫାଷ୍ଟ ଶୁଣିଛି।" ଏତିକି ଶୁଣିଲା ପରେ ବ୍ରାହ୍ମଣର ଆଖିରୁ ଲୁହ ଝରି ପଡ଼ିଲା। ସେ ଉଠିବା ମାତ୍ରେ। ହେଲେ ଏଥିରୁ ଆମେ କଣ ଜାଣୁଛେ? ଆମେ କେତେ ବି ପୂଜା କରେ, ଯାହା କରେ, ମନରେ ଯଦି ଭକ୍ତି ନଥାଏ, ଆମ ମନଟା ଯଦି ପିଓର ନଥାଏ, ଭଗବାନ କେବେ ନା ସେ ଡାକ ଶୁଣିବେ। ଆମକୁ ପୂଜା ଆସୁ କି ନ ଆସୁ, ଆମେ ଯଦି ଆମ ମନୋବଳ ପୁରା ପିଓରିଟି ରଖିକି ଭଗବାନଙ୍କୁ ଡାକିବା ସବୁବେଳେ, ସେ ନିଶ୍ଚୟ ନା ନିଶ୍ଚୟ ଆମ ଡାକ ଶୁଣିବେ। ଏତିକି ହିଁ ଆମକୁ ଧ୍ରୁବ ବୁଝିବାକୁ ମିଳିଲା କି ତମେ ମନ ପିଓର ରଖିକି ଭଗବାନଙ୍କୁ ଡାକ। ଭଗବାନ ନା ଚାହୁଁଛନ୍ତି ତମେ ନଏଜି ହେଇକି ଡାକ, ନା ତମକୁ କୌଣସି ଜିନିଷ ମାଗୁଛନ୍ତି। କିଛି ମାଗୁନାହାନ୍ତି ଭଗବାନ। ଭଗବାନ ଖାଲି ଚାହାନ୍ତି ତମର ପ୍ୟୁରିଟି, ଏ ସୋଲ୍, ଯୋଉଟା କି ତମେ ଏଭ୍ରି ଟାଇମ୍ ସାମାନ୍ୟ ଟିକେ ଶୋଇବା ପୂର୍ବରୁ ଭଗବାନଙ୍କୁ ଡାକିକି ଶୁଅ, ସେଟା ମନକୁ ବହୁତ ଶାନ୍ତି ଦିଏ। Thank you. Small story but ବହୁତ ଇଫେକ୍ଟିଭ, ଯୋଉଟା କି ସେଇ ଛୋଟ କୃଷକଠୁ ବୁଝିବାକୁ ମିଳିଲା। ଧନ୍ୟବାଦ।